ବାପା ଝିଅ 5 ଟଙ୍କିଆ ହର୍ଲିକ୍ସ ଆଣିକି ଖାଉଛନ୍ତି ହେଲା। କିକିରି ମାଗୁଛି। ଥ୍ୟାଙ୍କ ୟୁ କହିଲାଣି 2 ହାତରେ ତାକୁ ଦରକାର। ଥ୍ୟାଙ୍କ ୟୁ। ହାତ ଯାକ 5 ଟଙ୍କିଆ ହର୍ଲିକ୍ସ ଆଣିକି 2 ଜଣ ଯାକ ଖାଉଛନ୍ତି ହେଲା ଦୋକାନରୁ। ବଡ଼ ବାବା ଦିଅ ତାକୁ ଦିଅ। 5 ଟଙ୍କିଆରେ ହର୍ଲିକ୍ସ ପାଇଁ ହେଲେ 2 ଜଣ ଯାକ ମାଡ଼ଗୋଳ। ଦେଖା ହାତ ଦେଖା। ସିଏ କହୁଛି ମତେ ହାତ ଦେଖା ତୁ। ନହେଲେ ମୁଁ ଖାଇଦେବି। ତାକୁ ଦଉନାହାନ୍ତି। ଦି ହାତରେ ତାକୁ ଦରକାର। ଥ୍ୟାଙ୍କ ୟୁ କେମିତି କହୁଛି ଦେଖୁଛ କେତେ ଗିଲରେ। ପଡ଼ିଯିବ। ତମେ ତାହେଲେ ହର୍ଲିକ୍ସ ଗୋଟେ ଆଣିଦେବା। ଏଟା ପଡ଼ିଯିବ ଏଟା। ପଡ଼ିଯିବ। ଇସି ତମେ ସବୁ ଧୋଇବ ମୁଁ କିଛି ଧୋଇବିନି ହେଲା। 2 ଜଣ ଆଜି ପାଲା କରୁଛ ଆଣିକି ଏଇଠି ପକେଇକି। କଣ ଚଲେଇଛନ୍ତି ଗୋଟେ। ମତେ ବି ଟିକେ ଦିଅ। ଥାଉ।